ସେ ଦେଶର ଶିକ୍ଷା ପଦ୍ଧତି ଉପରେ ବହୁ ପରିମାଣରେ ନିର୍ଭର କରେ ଶିକ୍ଷା ଦ୍ୱାରା ବ୍ୟକ୍ତି ହୁଏ ମାର୍ଜିତ ଓ ସଂସ୍କୃତି ସମ୍ପନ୍ନ ସମାଜର ଅଗ୍ରଗତିରେ ଶିକ୍ଷା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ କିନ୍ତୁ କରୋନା ମହାମାରୀ ଯୋଗୁଁ ସାରା ଦେଶ ଲକ୍ଡାଉନ ଥିବା ବେଳେ ଶିକ୍ଷା କ୍ଷେତ୍ରରେ ବ୍ୟାପକ କ୍ଷତି ହୋଇଛି କରୋନା ବିପତ୍ତି ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ଓଲଟ ପାଲଟ କରିଦେଇଛି ବିଦ୍ୟାର୍ଥୀମାନଙ୍କ ଭବିଷ୍ୟତକୁ ଆଖିଆଗରେ ରଖି ସରକାର ଅନଲାଇନ ମାଧ୍ୟମରେ ପାଠପଢ଼ା ଆଗକୁ ନେବା ପାଇଁ ପରାମର୍ଶ ଦେଇଛନ୍ତି ଆସନ୍ତୁ ଜାଣିବା ବର୍ଣ୍ଣନା ବା ଅନଲାଇନ୍ ଶିକ୍ଷା କ'ଣ ସାଧାରଣତଃ ଆମେ ବିଦ୍ୟାଳୟକୁ ଯାଇ ଶିକ୍ଷାଗ୍ରହଣ କରିଥାଉ ବିଦ୍ୟାଳୟରେ ଆମ୍ଭେ ଆମ ଶିକ୍ଷକମାନଙ୍କ ଗହଣରେ ଚକ୍ କଳାପଟା ଦ୍ୱାରା ବିଦ୍ୟାର୍ଥୀ ଶିକ୍ଷାଗ୍ରହଣ କରିଥାଏ କିନ୍ତୁ ଆମେ ବିଦ୍ୟାଳୟ ନଯାଇ ଘରେ ରହି ଇଣ୍ଟରନେଟ୍ ଜରିଆରେ ଶିକ୍ଷା ଗ୍ରହଣ କରିବାକୁ ଅନଲାଇନ୍ କରୋନା ମହାମାରୀ ଯୋଗୁଁ ମାର୍ଚ୍ଚରୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଥିବା ଯୋଗୁଁ ଚଳିତ ବର୍ଷର ପାଠ୍ୟକ୍ରମ ଶେଷ ହୋଇପାରୁନାହିଁ କି ପରୀକ୍ଷା ମଧ୍ୟ ହୋଇପାରୁନାହିଁ ଶିକ୍ଷାନୁଷ୍ଠାନ ଗୁଡ଼ିକ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ କରାଯାଇଛି ଓ ଶିକ୍ଷକମାନଙ୍କୁ କରୋନା ଡିଉଟି ଦିଆଯାଇଛି ସେଥିପାଇଁ ଶିକ୍ଷାନୁଷ୍ଠାନରେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଚାଲିଛି ଏବଂ କୋର୍ସ ଶେଷ କରାଯାଉଛି আমার ওষা শিক্ষা সংযোগ মধু আপ দীক্ষা যোজনা এক রু বার শ্রেণী যা টি বা অনলাইন ওয়ান চ্যানেল স্বয়ং অনলাইন দ্বারা পাঠ পড়া চালছি এভি পাই গোটি শ্রেণী বা বিভাগ ছাত্রছাত্রী মানুষ নিয়ে এক হাটসঅপ গ্রুপ বা মাইক্রোসফট টিম গঠন করা যায় তা মাধ্যমে নোট প্রশ্নোত্তর আদি দিয়া যায় শিক্ষক অধ্যাপক মান দ্বারা ଫୋନ୍ କଲ୍ କିମ୍ବା ଭିଡ଼ିଓ କଲ୍ ମାଧ୍ୟମରେ ସେମାନଙ୍କର ସନ୍ଦେହ ଉୋଚନ କରାଯାଉଛି ଏହାକୁ ଇଣ୍ଟରନେଟ୍ ଶିକ୍ଷାଦାନ ବା ଭର୍ଚୁଆଲ କ୍ଲାସରୁମ୍ ମଧ୍ୟ କୁହାଯାଉଛି ଆସନ୍ତୁ ଜାଣିବା ଅନଲାଇନ୍ ଶିକ୍ଷାର ଉପକାର ବିଷୟରେ ଏପରି କରୋନାର ଘଡ଼ି ସନ୍ଧି ମୁହୂର୍ତ୍ତରେ ଅନଲାଇନ୍ ଶିକ୍ଷା ଆମ ପାଇଁ ଏକ ଉଜ୍ଜଳ ଦିବସ ଦୃଶ୍ୟ ଏହାଦ୍ୱାରା ଆମ ଦେଶରେ ପ୍ରାୟ ষাটে শতকড়া বিদ্যার্থী উপকৃত হয়ে পড়াচ্ছেন অনলাইন শিক্ষার অপকার বিষয়ে জাঁয়া অনলাইন শিক্ষা স্মার্ট ফোন বা আন্ড্রয়েড ফোন ইন্টারনেট বা ডাটা কলেকশন মাধ্যমে পাঠ পড়া থাকে কিন্তু আমার রাজ্যের অনেক অঞ্চলের ইন্টারনেট সেবা কিংবা থ্রি জি ফোর জি সুবিধা না আমাদের বহু গরিব শ্রেণীর বিদ্যার্থী থাকুন ସେହି ପିଲାମାନଙ୍କର ଡାଟା ଖର୍ଚ୍ଚ ଦେବା ପାଇଁ ସାମର୍ଥ୍ୟ ନାହିଁ ଫଳସ୍ୱରୂପ ସେହି ବିଦ୍ୟାର୍ଥୀମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି ଆଉ ଯେଉଁମାନଙ୍କର ସ୍ମାର୍ଟଫୋନ୍ ଅଛି ଖବର ମୁତାବକ ନେଟ୍ ପାଉନଥିବାରୁ ସେମାନେ ବିପଦସଙ୍କୁଳ ପାହାଡ଼ ଘରର ଛାତ ରାସ୍ତା କଡ଼ ଇତ୍ୟାଦି ସ୍ଥାନରେ ବସି ପାଠ ପଢ଼ୁଛନ୍ତି ପାଠ ପଢ଼ୁ ପଢ଼ୁ ଫୋନ୍ ଫାଟିଯିବାର ମଧ୍ୟ ସୂଚନା ମିଳୁଛି सहित अधिकांश शिक्षक अध्यापक माने अनलाइन व्यवस्था सहित अभ्यस्त नहु असुविधार सम्मुखीन हेर्ने आसन्त जाँदा उपसंहार वा शेष कथा विषय स्कूल रे मोबाइल फोन नेवा मन थाहा कर्तमान यहाँ आवश्यकता हुन्छ विद्या मनिसकु विनय र पत्र गराइ विद्याद्वारा मनुष्य सुख शान्ति ऐश्वर्या ला लाभ करे যে কোন উপায় কাহি আমক বিদ্যাশিক্ষা গ্ৰহণ কৰা আৱশ্যক আপোন মানে এই ভিডিঅ'টো দেখিলে কেমি লাগিল মতামত দে ভাল লাগিলে আম চেনেল চবসক্ৰাইব কৰি নবসক্ৰাইব কৰি নেবে লাইক কৰি নেবেং সৈতে কৰি নেবে জয় জগন্নাথ